ପୋଟଲାମପୁର ଠାକୁରାଣୀ ଯାତ୍ରାରେ ବେଠୁଆରର ବିଜୟୀ ପାଣ୍ଡବ ପୁରସ୍କୃତ। ଧରାକୋଟ ନିକଟସ୍ଥ ବେଠୁଆର ଗ୍ରାମର ମା' ଘୋଡ଼ାଦେବୀ ଯୁବ ନାଟ୍ୟ ସଂସଦର ମହାନ ପୌରାଣିକ ନାଟକ ମହାସମର ବା ବିଜୟୀ ପାଣ୍ଡବ ଛତ୍ରପୁର ବ୍ଲକର ପୋଟଲାମପୁର ଗ୍ରାମର ମା' କୁକୁଟେଶ୍ୱରୀଙ୍କ ଠାକୁରାଣୀଙ୍କ ଭାଗ ନେଇ ପୌରାଣିକ ନାଟକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି। ଏହି ଯାତ୍ରାରେ ବେଠୁଆର ସହ ପଦାଗିରି ଏସ୍ ଦିକରପଡ଼ା ସହ ଧାନଘର ଜରଦା ସହ ଗଣ୍ଡଳା ମଧ୍ୟରେ ପୌରାଣିକ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଋଷିକେଶ ସାହୁଙ୍କ ସଫଳ ନିର୍ଦ୍ଦେଶନା ସଳାପ ମଞ୍ଚ ସଜ୍ଜା ଉତ୍ତମ ଅଙ୍ଗଭଙ୍ଗୀ ପ୍ରଦର୍ଶନୀ ପାଇଁ ବେଠୁଆରର ବିଜୟୀ ପାଣ୍ଡବ ଯାତ୍ରା କମିଟିଙ୍କ ଦ୍ୱାରା ପୁରସ୍କୃତ ହୋଇଛି। ନାଟକର ଭୀମଚରିତ୍ର ପାଇଁ ବିଶ୍ୱଜିତ ପଟ୍ଟନାୟକ, ଅଭିମନୁ ଚରିତ୍ର ପାଇଁ ନାରାୟଣ ସ୍ୱାଇଁ ସ୍ୱତନ୍ତ୍ର ପୁରସ୍କାର ପାଇଛନ୍ତି। ଯାତ୍ରା କମିଟି ତରଫରୁ ଟ୍ରଫି ସହ ନଗଦ ଅର୍ଥ ରାଶି ବେଠୁଆରର ସଭାପତି ଗୋବିନ୍ଦ ଚନ୍ଦ୍ର ବିଷୋଇ, ଅଧିକାରୀ ଯୋଗେନ୍ଦ୍ର ବିଷୋଇ, ପରିଚାଳକ ସତ୍ୟନାରାୟଣ ପଣ୍ଡା, କୋଷାଧ୍ୟକ୍ଷ ହର୍ଷ ଗୌଡ଼ ଓ ସମ୍ପାଦକ ପ୍ରଶାନ୍ତ ବିଷୋଇ ମିଳିତ ଭାବେ ଏହି ପୁରସ୍କାର ଗ୍ରହଣ କରିଥିଲେ। 1981 ମସିହାଠାରୁ ବେଠୁଆର ଗ୍ରାମରେ ମହାସମର ନାଟକ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା ନୂତନ ଯୁବ କଳାକାରମାନଙ୍କ ଦ୍ୱାରା ପରିବେଷିତ ହେଉଛି। ଗ୍ରାମବାସୀମାନେ ଏଥିରେ ସହଯୋଗ ପ୍ରଦାନ କରୁଛନ୍ତି। ବ୍ୟୁରୋ ହେଡ୍ ଜିଲ୍ଲା ଖବର।